ବିଜେଡିର ମାଗଣା ବିଜୁଳି ପ୍ରତିଶ୍ରୁତି କେତେ ସତ କେତେ ମିଛ? ବିଜେପି କହିଲା ମିଛ ଇସ୍ତାହାରରେ ଲୋକଙ୍କୁ ଭ୍ରମିତ କରୁଛି ବିଜେଡି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜୁନ 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କର ଆଶୀର୍ବାଦରେ ପୁଣି ଶପଥ ଗ୍ରହଣ କରିବେ। ଗ୍ରହଣ କଲା ପରେ ଫାଷ୍ଟ ଅର୍ଡର ବିଜୁଳି ଚାର୍ଜ 90% ପପୁଲେସନ କୁ ଆଡଭର୍ଟାଇଜମେଣ୍ଟ ତୁମେ ଦେଇଛ ଯେ ଉପଭୋକ୍ତାଙ୍କୁ ମାଗଣା ବିଦ୍ୟୁତ ଦବ। ଚାରି ଦିନ ନିର୍ବାଚନ ଅଛି, ତୁମେ ତାକୁ 100 ୟୁନିଟ କଥା କହିଲ। ତୁମେ ଏ ସମ୍ପୂର୍ଣ୍ଣ ରୂପେ ଏ ମ୍ୟାନିଫେଷ୍ଟୋ ମିଛ ମ୍ୟାନିଫେଷ୍ଟୋ କରିଛ। ଭୈରବ ପାଣ୍ଡିଆନ କହୁଛନ୍ତି 90% ଲୋକ ପାଇବେ ମାଗଣା ବିଜୁଳି। ମାଗଣା ବିଜୁଳି କେବଳ ନିର୍ବାଚନୀ ଥୋପ ହେବନି ତ? 13,000 ଗାଁ 9,000 ସ୍କୁଲକୁ ସରକାର ଏ ପର୍ଯ୍ୟନ୍ତ ଦେଇନାହାନ୍ତି ବିଜୁଳି। ଅଘୋଷିତ ବିଜୁଳି କାଟ ଓ ଲୋ ଭୋଲ୍ଟେଜ ଯୋଗୁଁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ନବୀନ ପାଣ୍ଡିଆନ ଯୋଡ଼ି କହୁଛନ୍ତି 9 ତାରିଖରେ ନବୀନ ଶପଥ ଗ୍ରହଣ କରିବେ ଓ ସେହିଦିନରୁ 90% ଲୋକଙ୍କୁ ମାଗଣା ବିଜୁଳି ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜୁନ 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କର ଆଶୀର୍ବାଦରେ ପୁଣି ଶପଥ ଗ୍ରହଣ କରିବେ। ଗ୍ରହଣ କଲା ପରେ ଫାଷ୍ଟ ଅର୍ଡର ବିଜୁଳି ଚାର୍ଜ 90% ପପୁଲେସନ କୁ। ବିଜେଡି ବି ନିଜ ଇସ୍ତାହାରରେ ମାଗଣା ବିଜୁଳି ଦେବାକୁ କହିଛି, ହେଲେ ଏହାର ବାସ୍ତବତାକୁ ନେଇ ଉଠିଛି ପ୍ରଶ୍ନ। ବିଜେପି ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛି, ରାଜ୍ୟରେ 100 ୟୁନିଟ ଭିତରେ ବିଜୁଳି ବ୍ୟବହାର କରୁଛନ୍ତି ସରକାର, ସ୍ପଷ୍ଟ କରନ୍ତୁ। ଦଳର ପୂର୍ବତନ ସଭାପତି ସମୀର ମହାନ୍ତି ଦେଇଥିବା ତଥ୍ୟ ଅନୁସାରେ 10-15 ଲକ୍ଷ ପରିବାର 100 ୟୁନିଟ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରନ୍ତି। ରାଜ୍ୟରେ ଯଦି 1 କୋଟି ପରିବାର ପାଖରେ ବିଜୁଳି ଅଛି, ତେବେ ବିଜେଡି 90% ପରିବାରକୁ କେମିତି ମାଗଣା ବିଜୁଳି ଦେବ ବୋଲି ପ୍ରଚାର କରୁଛି ବୋଲି ପ୍ରଶ୍ନ କରିଛନ୍ତି ସମୀର ମହାନ୍ତି। ରାଜ୍ୟରେ ଆମେ ଆପ୍ରୋକ୍ସିମେଟଲି 96 ଲକ୍ଷ ପରିବାର, ପ୍ରାୟ 20 କୋଟି ପରିବାର ବିଦ୍ୟୁତ ଉପଭୋକ୍ତା ଅଛନ୍ତି। ତୁମେ କେତେ ଜଣଙ୍କୁ ତୁମେ ଫ୍ରି ଦେବ, ବିଦ୍ୟୁତ ପଡ଼ିବ ନାହିଁ, ତାର ସ୍ପଷ୍ଟ କର। ରାଜ୍ୟରେ କୃଷି କ୍ଷେତ୍ରରେ ବିଜୁଳି ବ୍ୟବହାର କରିବାରେ ଓଡ଼ିଶା ସବୁଠାରୁ ତଳେ। ବିଜେପିର ଅଭିଯୋଗ, ଓଡ଼ିଶାରେ କୋଇଲା ଖଣି ଅଛି, ରାଜ୍ୟ ସରକାର ଓଡ଼ିଶାରୁ ଉତ୍ପାଦିତ ବିଜୁଳି ତାମିଲନାଡ଼ୁକୁ ୟୁନିଟ୍ ପିଛା 2.53 ଟଙ୍କାରେ ବିକୁଥିବା ବେଳେ ରାଜ୍ୟର ଉପଭୋକ୍ତା ସେହି ସମାନ ବିଜୁଳିକୁ 2.82 ଟଙ୍କାରେ କିଣୁଛନ୍ତି। କୋଇଲା ଖଣି ଆମର ଏଠି ବିଭିନ୍ନ ଭାରତ ସରକାରଙ୍କ ଉଦ୍ୟୋଗ ଯେମିତି NTPC କଣିଆରେ ଅଛି, ଏଠୁ ତୁମେ ତାମିଲନାଡ଼ୁକୁ ଦେଉଛ 2.53 ଟଙ୍କାରେ। ଓଡ଼ିଶା ସରକାର ଓଡ଼ିଶାର ଉପଭୋକ୍ତା 2.83 ଟଙ୍କାରେ କିଣୁଛନ୍ତି, ଏଠୁ 30 ପଇସା କାହା ସ୍ୱାର୍ଥରେ ଦେଉଛ? ଏବେ ଦେଖନ୍ତୁ ବିଜୁଳି ଯୋଗାଣରେ ରାଜ୍ୟ ସରକାରଙ୍କ ପାରିବା ପଣିଆର ଚିତ୍ର। ହସ୍ପିଟାଲରେ ବିଜୁଳି ରହୁନି, ଅନ୍ଧାରି ଚିକିତ୍ସା ହେଉଛି। ଏହା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଚିତ୍ର। ଉପାନ୍ତରେ ଥରେ ବିଜୁଳି ଦିନ ଦିନ ଅପେକ୍ଷା କରିବା ପାଇଁ ପଡ଼ୁଛି। ନୂଆପଡ଼ା ସିନାପାଲିର ଉପାନ୍ତ ଘାଟମାଲ ପଞ୍ଚାୟତ ଲୋକେ ଏପର୍ଯ୍ୟନ୍ତ ବିଜୁଳି ଆଲୁଅ ଦେଖିପାରିଲେନି। ଏଥର ବିଜୁଳି ନାହିଁ ତ ଭୋଟ ନାହିଁର ନାରା ଦେଇଛନ୍ତି ଏଠାକାର ଭୋଟର। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଅନେକ ସମୟରେ ଲୋକଙ୍କୁ ଆନ୍ଦୋଳନର ରାସ୍ତା ବାଛିବାକୁ ପଡ଼ୁଛି। ଏ ଢେଙ୍କାନାଳ ପରଜଙ୍ଗର ଚିତ୍ର। ଏମିତିକି ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ବି ଏଠି ବିଜୁଳି କଟିବାର ଚିତ୍ର ଆସିଛି ସାମ୍ନାକୁ। ରାଜ୍ୟରେ 13,400 ଗାଁରେ ବିଜୁଳି ନାହିଁ, 9,510 ସ୍କୁଲରେ ବି ବିଜୁଳି ନାହିଁ। ଏପରି ପରିସ୍ଥିତିରେ 90% ପରିବାରକୁ ମାଗଣା ବିଜୁଳିର ବାସ୍ତବତା କେତେ ଶୁଣନ୍ତୁ କହୁଛନ୍ତି ଶକ୍ତି ସମୀକ୍ଷକ। 50 ୟୁନିଟ୍ ଭିତରେ କଞ୍ଜ୍ୟୁମର କଞ୍ଜପ୍ସନ୍ କରୁଛନ୍ତି 40 ଲକ୍ଷ କଞ୍ଜ୍ୟୁମର। ଆଚ୍ଛା, ବାକି ଆଉ 50 ୟୁନିଟ୍ ଯଦି ଦେଖିବା ତ ସେଇଟା ଯାଇକି ସେଇଟା ଯିବ, ସେ ଆଉ 15 ଲକ୍ଷ କଞ୍ଜ୍ୟୁମର ଯିବେ, ତ ଟୋଟାଲ୍ ଏମିତି ଆସିକି 55 ଲକ୍ଷ କଞ୍ଜ୍ୟୁମର ହେବେ। ତ ଏଇ ଯେଉଁ 90% କଥା କହୁଛନ୍ତି, ଯଦି 90% ଆପଣଙ୍କର ଉପଭୋକ୍ତାମାନଙ୍କୁ 100 ୟୁନିଟ୍ ବିଜୁଳି ଫ୍ରି ଦିଆଯାଏ, ତାହେଲେ ଆପଣଙ୍କୁ 250 ୟୁନିଟ୍ ଯାଏଁ ତାକୁ ବ୍ୟବସ୍ଥା କରିବାକୁ ପଡ଼ିବ। ଯଦି 250 ୟୁନିଟ୍ ଯାଏଁ ନ କରିବେ, ତାହେଲେ 90% ଉପଭୋକ୍ତା ଉପକୃତ ହୋଇପାରିବେ ନାହିଁ। ବିଜୁଳି ଭିତ୍ତିଭୂମିର ବିକାଶ ପାଇଁ ଗତ 10 ବର୍ଷରେ 20,000 କୋଟି ଖର୍ଚ୍ଚ ହୋଇଥିଲେ ବି ଦୁର୍ବଳ ଭିତ୍ତିଭୂମି ଯୋଗୁଁ ଅନେକ ସମୟରେ ରାଜଧାନୀ ପରି ଅନେକ ସହରରେ ବି ଅଘୋଷିତ ବିଜୁଳି କାଟ ହେଉଛି। ଲୋକଙ୍କୁ 24 ଘଣ୍ଟିଆ ବିଜୁଳି ଦେବାକୁ ଆରମ୍ଭ ହୋଇଥିବା ଅଣ୍ଡରଗ୍ରାଉଣ୍ଡ କେବୁଲ ବ୍ୟବସ୍ଥା ବି ଅଧାପନ୍ତରିଆ। ତେବେ
ନିର୍ବାଚନ ପୂର୍ବରୁ ମାଗଣା ବିଜୁଳିର ଲୋଭନୀୟ ପ୍ରତିଶ୍ରୁତି କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ନୁହେଁ ତ? ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।